ନାଁ ମୁଁ ହେଲା କହିବି ଆଜ୍ଞା। ମୋ ନାଁ ହେଲା ଉଗ୍ରସେନ ମହାପାତ୍ର। ମୁଁ କୃଷକ ମୋର୍ଚ୍ଚା ସଭାପତି। ପ୍ରାୟ 10 ବର୍ଷ ହେଲା ରହିଲି କୃଷକ ମୋର୍ଚ୍ଚା ସଭାପତି। ଆମର ଦଳର କୌଣସି ଅନୁଦାନ ବା ମୋ ପାଖରେ ମୋତେ ଅଣଦେଖା କରାଯାଉଛି। ସେଥିପାଇଁ ଆମେ ଚାହୁଁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି ନୂଆ ନେତାଟେ ବା ନୂଆ ମୁହଁଟେ ଦରକାର। ସତ୍ୟବାଦୀ ପରିବର୍ତ୍ତନ, ସତ୍ୟବାଦୀ ଚାହେଁ ପରିବର୍ତ୍ତନ। ଏଇଟା ହେଉଛି ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଲୋକ। ମୋ ପାଖରେ ବର୍ତ୍ତମାନ ମୋ ଟ୍ୟାଲେଣ୍ଟରେ ଅଛନ୍ତି ଲୋକ, ମୋର ବୋଲି ନୁହଁ, ଭାରତୀୟ ଜନତା ପାର୍ଟି ଦଳରୁ ସମସ୍ତେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 52 ପଞ୍ଚାୟତର 52ଟି ସଭାପତି ମୋ ପାଖରେ ଅଛନ୍ତି, ତାଙ୍କ ହାତରେ ମୋର କଣ୍ଟାକ୍ଟ ଅଛି। ସେମାନଙ୍କର କଥା ହେଉଛି, ସେମାନେ କହୁଛନ୍ତି ଯେ ଆମର ବର୍ତ୍ତମାନ ନୂଆ ମୁହଁଟେ ଦରକାର। ଯଦି ନୂଆ ମୁହଁଟେ ନ ଦେବ, ଆମେ ଗୋଟେ ନେତା ତିଆରି କରିବୁ। ସେ ନେତାଟିକି ଯଦି ଆମେ ତିଆରି କରିବୁ, ଆମେ 52,000 ହଜାର ଲେଖେ ଭୋଟ ହେଲେ ବି ଆମେ 52,000 ଭୋଟ ସେ ନେତାକୁ ଦେବୁ। କିନ୍ତୁ ଲୋକସଭା ଭୋଟ ଆମେ କାହାକୁ ଦେବା, ସେ ମୋତେ ପ୍ରଶ୍ନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କହିଛି, ମୋତେ ଆଉ 4 ଦିନ ଟାଇମ୍ ଦିଆଯାଉ। 4 ଦିନ ଭିତରେ ମୁଁ ନେତା ତୁମକୁ ସିଲେକ୍ସନ୍ କରି ଲୋକସଭା ଭୋଟଟା ଫାଇନାଲ୍ କରି କହିବି। ଯଦି ଆମକୁ କୌଣସି ଦଳ ଆମକୁ ଆଶ୍ୱାସ ଦେଲା, ତାହେଲେ ଆମେ ତାଙ୍କ ସାଥିରେ ମ୍ୟୁଚୁଆଲ୍ କରି ଆମ ନେତା ଟିକେ ଆମ ବିଧାନସଭା ଭୋଟ ତାଙ୍କଠୁ ଆଣି ଆମେ ଏମ୍ପି ଭୋଟଟା ତାଙ୍କୁ ଦେବୁ। ଆଉ କ'ଣ, ମୋର କଣ୍ଡିସନ୍ ହେଉଛି ଏଇଆ। ଆଉ ମୋ ମନର ଖବର କହୁଛି। ଆଉ ଦଳ ରାଜ୍ୟ ନେତା, ଜିଲ୍ଲା ନେତା କୌଣସି ଦିନ ଆମକୁ ପଚାରୁନାହାନ୍ତି, କେଉଁଥିରେ କିଛି କରୁନାହାନ୍ତି। ଦେଖିବାକୁ ତ ଆସୁନାହାନ୍ତି। ଦେଖିବାକୁ ବି ଦିନ ଆସୁନାହାନ୍ତି, କୌଣସି ପଚାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ତାକୁ ଆଉ କ'ଣ କରିବୁ? ଆମେ ତ ଦଳ ତିଆରି ଲୋକ, ସଂଗଠନ କରୁ। ମୁଠି ଚାଉଳ ଭିକ୍ଷା କରି ଏ ଦଳ ଆମେ ତିଆରି ଥିଲୁ। ଚାଳ ଘରେ ତଳେ ଆମେ ତିଆରି ଥିଲୁ, ଭାଙ୍ଗି ଦେଉଛୁ ସେମାନେ। ଆମେ ତାକୁ ନିଆଁ ଲଗେଇଦେବୁ। ନିଆଁ ଲଗେଇଦେବାଟା ସାରା କିଛି ଶୁଣିବୁନୁ। ରାଜ୍ୟ ହଉ, ଜିଲ୍ଲା ହଉ, ସେଠି ସେ ସଫା ପେଣ୍ଟ, ସଫା ପେଣ୍ଟ ସାର୍ଟ ପିନ୍ଧି କର୍ଫ୍ୟୁରେ ଆସୁଛନ୍ତି। ଆମେ ଏଠି ଭଙ୍ଗା ସାଇକେଲ ପେଲି ପେଲିକି ମୁଠି ଚାଉଳ ଭିକ୍ଷା କରି ଦଳ କରିଥିଲୁ। କିନ୍ତୁ ଇଏ ଦଳ ଭାଙ୍ଗିଦେବୁ, ପୋଡ଼ିଦେବୁ ଆମେ। ସେ ଭାଙ୍ଗିଲେ କ'ଣ, ଆମେ ପୋଡ଼ିଦେବୁ ଦଳଟାକୁ, ଟୋଟାଲି ନିଆଁ ଲଗେଇ ପୋଡ଼ିଦେବୁ, କିଛି ରଖିବୁନୁ। ଆମର ଏତିକି କହି ମୁଁ ଭାରତୀୟ ଜନତା ପାର୍ଟିକୁ ପ୍ରଣାମ କରୁଛି, ସମସ୍ତ ଜନସାଧାରଣଙ୍କୁ। ସତ୍ୟବାଦୀ ନିର୍ବାଚନ ନେଇକି ମୋର ଅନୁରୋଧ, କିନ୍ତୁ ନେତା ପରିବର୍ତ୍ତନ କରନ୍ତୁ। ସତ୍ୟବାଦୀ ଚାହେଁ ନେତା ପରିବର୍ତ୍ତନ। ଜୟ ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପରିଚୟଟା ଦିଅନ୍ତୁ। କପିଳେନ୍ଦ୍ର ବାରିକ, କେତିପାଟଣା ଜିପି। ଆମର ହେଲା ପଦ୍ମପୁର 1 ନମ୍ବର ୱାର୍ଡ଼ ହେଲା। 92ରେ ମୁଁ ସତ୍ୟବାଦୀ ମଣ୍ଡଳର ଟ୍ରେଜର ଥିଲି ଏବଂ ଦଳକୁ ଆମେ 92ରେ ସରପଞ୍ଚ ବି ଜିତାଇଥିଲୁ ମୌରା ପଞ୍ଚାୟତରେ ସେତେବେଳେ। 96ରେ ଆମେ ଜିଲ୍ଲା ପରିଷଦରେ ସେକେଣ୍ଡ ସ୍ଥାନ ଅଧିକାର କରିଥିଲୁ। ତା ସତ୍ତ୍ୱେ ବି ଦଳ ଆମକୁ କୌଣସି ମାନ୍ୟତା ଦେଇନି। ଦଳ ଏଇଠି ନଷ୍ଟ କରିଦେଇଛନ୍ତି। ପୁରୁଣା ବିଜେପି ଲୋକଙ୍କର ଚିହ୍ନ ଭିନ୍ନ କିଛି ରଖିନାହାନ୍ତି ଆଜ୍ଞା। ସତ୍ୟବାଦୀର ଗୋଟେ ବିଜେପି ଚିନ୍ତନର ଜଣେ ନେତା ଦରକାର, ରାଷ୍ଟ୍ରବାଦୀ ନେତା ଜଣେ ଦରକାର, ଯେ ରାଷ୍ଟ୍ରୀୟ କଥା ଚିନ୍ତା କରୁଥିବ। ଏ ଆଡ଼ୁ ସାଡ଼ୁ ଆସି ଦଳରେ ମିଶିଗଲା ପରେ ଦଳର ଚିନ୍ତନ ଭାଙ୍ଗି ଆମମାନେ ଦୀର୍ଘ 40 ବର୍ଷ ହେଲା ବିଜେପି କାମ କଲା ପରେ ଆମକୁ କୌଣସି ସୁବିଧା ସାହାଯ୍ୟ କିଛି ମିଳିନାହିଁ। ଯାହାଫଳରେ କି ଆମେ ଗୋଟେ ପରିବର୍ତ୍ତନ ଚାହୁଁଛୁ, ନୂଆ ନେତା ଚାହୁଁଛୁ। ଏଭଳିଆ ଡିସିସନ୍ ରାଜ୍ୟ ନେତା ନେଇକରି ଆଜି ରମାରଞ୍ଜନ ବଳିଆ ସିଂଠୁ ଆରମ୍ଭ କରି ବହୁତ ନେତା ମିଶିଗଲା ପରେ ଦଳକୁ ନଷ୍ଟ କରିଦିଆଯାଇଛି। ଦଳର ଆଉ କୌଣସି ଚିହ୍ନ ଭିନ୍ନ ନାହିଁ। ରାଷ୍ଟ୍ରୀୟ ଚିନ୍ତାବାଦୀର କୌଣସି ନେତା ଏଠିକି ଆସିନାହାନ୍ତି। ଆମେ ଚାହୁଁ ପରିବର୍ତ୍ତନ, ନୂଆ ଆମେ ନେତା ତ- ଦରକାର ଆମର। ଆମର ଯିଏ ଆମକୁ ମାନଙ୍କୁ ଯିଏ ଦୁଃଖ ବୁଝିବ। ତେଣୁ ଏମାନେ କେହି ମୋଟେ ଦୁଃଖ ବୁଝିବାର ନାହାନ୍ତି। ଆସୁଛନ୍ତି, ତାଙ୍କ କଥା ବୁଝି ପଳାଉଛନ୍ତି। ସେ ସବୁ ଲୋକ ଆମର ଦରକାର ନାହିଁ। ଆମେ ସେମାନଙ୍କୁ ମୋଟେ ଭୋଟ ଦେବୁ ନାହିଁ। ତେଣୁ ଆମର ଦରକାର ନୂଆ ନେତା। ଆମେ ପରିବର୍ତ୍ତନ ଚାହୁଁଛୁ, ଆମର ଏହା ଇଚ୍ଛା। ସତ୍ୟବାଦୀ ଚାହେଁ ପରିବର୍ତ୍ତନ। श्री राम, भारत माता की जय, वंदे मातरम, जय गो माता, जय गोपाल। ମୁଁ ଭାରତୀୟ ଜନତା ପାର୍ଟି ଜଣେ ଶୃଙ୍ଖଳିତ କର୍ମୀ। ମୁଁ ଦୀର୍ଘ 30 ବର୍ଷ ହେଲା ଦଳରେ କାମ କରୁଛି। ଆଉ ଆମର ଏଠି କୌଣସି ନେତା କାର୍ଯ୍ୟ ସିଷ୍ଟମ୍ ଠିକ୍ ନାହିଁ। ଆଉ ଭାରତୀୟ ଜନତା ପାର୍ଟିର ସତ୍ୟବାଦୀ ମଣ୍ଡଳ ଏବଂ ଜୋନ୍ର ସମ୍ପାଦକ ଥିଲି, କୃଷକ ମୋର୍ଚ୍ଚାର ସମ୍ପାଦକ। କେହି ବି ଦିନେ ଆମକୁ ସମ୍ପର୍କ କରିନାହାନ୍ତି କି ନା ଏମ୍ପି ପ୍ରାର୍ଥୀ ହେଉ କି ବିଧାୟକ ପ୍ରାର୍ଥୀ ହେଉ, କେହି କରିନାହାନ୍ତି। ତେଣୁ ମନରେ ବହୁତ ଦୁଃଖ। ତେଣୁ ଆମ ସତ୍ୟବାଦୀ ଚାହେଁ ନୂଆ ପରିବର୍ତ୍ତନ, ପରିବର୍ତ୍ତନ ଦରକାର, ନୂଆ ନେତା ଦରକାର। ତେଣୁ ଯିଏ ରାଷ୍ଟ୍ରବାଦୀ ହେଇଥିବ, ଯିଏ ସମାଜ ଚିନ୍ତନ, ରାଷ୍ଟ୍ର ଚିନ୍ତନ କାର୍ଯ୍ୟ କରୁଥିବ, ଯିଏ ଗୋମାତାର ସେବା କରୁଥିବ, ଚିନ୍ତାଧାରା ଥିବ, ସେଇ କାର୍ଯ୍ୟକର୍ତ୍ତା ଆମର ଦରକାର। ଯିଏ ସମାଜ ପାଇଁ ପ୍ରତି ବ୍ଲକର ନିର୍ବାଚନ ମଣ୍ଡଳୀ ପାଇଁ 10 ଘଣ୍ଟା ସମୟ ଦେଇପାରୁଥିବ, ସେଇଭଳିଆ ନେତା ଦରକାର ଆମର। ସେଇଭଳି ନେତା ହେଲେ ଆମର ରାଜ୍ୟର, ଦେଶର ପରିବର୍ତ୍ତନ ହେବ, ଆମ ବ୍ଲକ ସୁନ୍ଦର ହେବ, ଆମ କାର୍ଯ୍ୟକର୍ତ୍ତା ଶାନ୍ତି ଶୃଙ୍ଖଳାରେ କିଛି ଏଠି ନିଯୁକ୍ତି ପାଇପାରିବେ। ନିଯୁକ୍ତି ସୁଯୋଗ ଟୋଟାଲ ନାହିଁ, କୌଣସି ନେତା କରୁନାହାନ୍ତି। ଯେତେ ଯୋଜନା ନରେନ୍ଦ୍ର ମୋଦି କଲେ, କୌଣସି ନେତା ଏମ୍ପି ନାହିଁ କି ଏମ୍ଏଲ୍ ନାହିଁ, ଏମ୍ଏଲ୍ ପ୍ରାର୍ଥୀ କିଛି କୌଣସି ଲୋକର କିଛି କରିନାହାନ୍ତି। ବହୁ ଯୋଜନା ବାହାରିଛି, ସୁକନ୍ୟା ଯୋଜନା, ବିଶ୍ୱକର୍ମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟକ୍ରମ କିଛି କରିନାହାନ୍ତି। ଏମିତି ଦିନେ ସମୟ ଆସିଲା, ଜଣେ ବିଧବା ସ୍ତ୍ରୀ ଲୋକ ସମିତ ପାତ୍ର ପାଖରେ, ଯିଏ ଏମ୍ପି ପ୍ରାର୍ଥୀ ଆମର, ତାଙ୍କୁ ଗୋଟେ ଦସ୍ତଖତ କରେଇଲେ। ତାଙ୍କୁ ସାଧାରଣ 3 ମାସ ହେଲାଣି, ତାଙ୍କୁ ସାଧାରଣ ଗୋଟେ ଇନକ୍ୱାରି କରିପାରିନାହାନ୍ତି। ସମିତ ପାତ୍ର ଆମର ଏମ୍ପି ପ୍ରାର୍ଥୀ, ସିଏ ହେଲେ ରାଷ୍ଟ୍ରୀୟ ପ୍ରବକ୍ତା, ବହୁତ ବଡ଼ ପାୱାରଫୁଲ୍ ନେତା ସିଏ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଶୈଳୀ ଭଲ ନାହିଁ। ତେଣୁ ଆମକୁ ଆମେ ଏ ସମାଜ ପାଇଁ ଯେଉଁ ପରିବର୍ତ୍ତନ ଆଣିବୁ, ଭୋଟ କାହାକୁ ଦେବୁ? ନା ଏମ୍ଏଲ୍ଏକୁ ଦେବୁ ନା ଏମ୍ପିଙ୍କୁ ଦେବୁ? କିଏ ସେ ଆମର ନେତା, ଆମେ କିଛି ବି ଏଥିରେ ଜାଣିପାରୁନାହୁଁ। ଆମର ସତ୍ୟବାଦୀ ଚାହେଁ ନୂଆ ମୁହଁ। ସତ୍ୟବାଦୀ ଚାହେଁ ପରିବର୍ତ୍ତନ, ନୂଆ ନୂଆ ନେତା ଦରକାର, ଯିଏ ରାଷ୍ଟ୍ର ଚିନ୍ତାଧାରା ଲୋକ ହେଇଥିବେ, ଯିଏ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେଇପାରିବେ। ଭାରତ ମାତା କି ଜୟ! ବନ୍ଦେ ମାତରମ୍! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ! ମୋର ସତ୍ୟବାଦୀ ନିର୍ବାଚନ ମଣ୍ଡଳ, ମୋର ପଞ୍ଚାୟତ ହେଲା କାଦୁଆ, ନାଁ ହେଲା ଉଗ୍ରସେନ ମହାପାତ୍ର, କୃଷକ ମୋର୍ଚ୍ଚା ସଭାପତି, ବିଜେପି। କିନ୍ତୁ ମୋତେ ଦଳ, ଜିଲ୍ଲା, ରାଜ୍ୟ ନେତା ନେତାମାନେ ସବୁ ଅଣଦେଖା କରୁଛନ୍ତି। ଯେଉଁମାନେ ରାଜ୍ୟସ୍ତରୀୟ ନେତା ଛାଡ଼ୁଛନ୍ତି ଏଠି, ଏଠି କନସଲଟେଣ୍ଟ ଛାଡ଼ୁଛନ୍ତି, ସେମାନେ ଆମକୁ ଇଂଲିଶରେ ଟିକେ ଜାଣିଛି ଯଦି କହିବି, ହେୟାର ବି ପଚାରୁନାହାନ୍ତି ମୋତେ। ଆଉ ବର୍ତ୍ତମାନ ଆମକୁ ଯେଉଁଭଳିଆ ଅଣଦେଖା କରୁଛନ୍ତି, ଆମେ 36 ବର୍ଷ ହେଲା ମୁଠି ଭିକ୍ଷା ଚାଉଳ ମାଗି ଦଳ ଗଢ଼ିଥିଲୁ। ମୁଠି ଭିକ୍ଷା କରିଥିଲୁ, ଗାଁ ଗାଁ ବସି ମୁଠି ଭିକ୍ଷା କରି ଚାଉଳ ଦଳ ଗଢ଼ିଥିଲୁ। ମୋ ସେଥିରୁ କେତେ ଲୋକ ମରିଗଲେଣି। ଆଉ ଯେଉଁମାନେ ଅଛନ୍ତି, ପଇସା ଲୋଭରେ ବେପାରକୁ ପଳେଇଛନ୍ତି ସବୁ। ଆଜି ବିଜେଡ଼ି, କାଲି କଂଗ୍ରେସ, କାଲି ବିଜେପି, ଏମିତି ବୁଲୁଛନ୍ତି। ପଇସା ଯୁଆଡ଼େ ସେ ସିଆଡ଼େ ବୁଲୁଛନ୍ତି। କିନ୍ତୁ ଆମେ ସ୍ୱାଭିମାନରେ ବଞ୍ଚିଛୁ, ସ୍ୱାଭିମାନରେ ଆମେ ବଞ୍ଚିଛୁ। ନା ଆମର ଆମ ବାପର ଯାହା ଅଛି ଆମେ ଖାଇବୁ। ଠାକୁର ପୂଜାର ଲୋକ, ଠାକୁର ପୂଜା କରି ସେବା କରି ଆମେ ଖାଉଛୁ। କିନ୍ତୁ କୌଣସି ଦଳୀୟ ବ୍ୟବସ୍ଥା ଆମ ପାଇଁ ନାହିଁ କିନ୍ତୁ ସରକାରୀ ଅନୁଦାନ ଆମେ କିଛି ପାଇନୁ। ଘର ନାହିଁ, ଫନିରେ ବାତ୍ୟା ଭାଗି ଘର ଭାଙ୍ଗିଲା, ଫନି ଗଲା, ଫାଇଲିନ୍ ହେଲା, 1999 ମସିହା ବାତ୍ୟା ହେଲା, ଆମର କୌଣସି ଅନୁଦାନ ପାଇଲୁନି। ତାଙ୍କର ତ ସେ ରାଜ୍ୟରେ ବସି, ଜିଲ୍ଲାରେ ବସି ତାଙ୍କ ଧନ୍ଦା ସେ ଚଲେଇଛନ୍ତି, ଆମକୁ ନାହିଁ। କିନ୍ତୁ ଯେ 52ଟା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 52ଟି ସଭାପତି ମୋ ପାଖରେ ଅଛନ୍ତି। 52 ସଭାପତି ମୁଁ ଡାକି ମିଟିଂ କରିବି। ୟା ପରେ ମିଟିଂ କରି ଆମର ନିଷ୍ପତ୍ତି ହେଇଛି, ଆମେ 52 ପଞ୍ଚାୟତର ସଭାପତି, ପ୍ରତ୍ୟେକ ସଭାପତିଙ୍କର 1000 ଲେଖେ ଭୋଟ ଅଛି। 1000 କାହା ପାଖରେ ଅଛି, କାହା ପାଖରେ 500 ଅଛି, କାହା ପାଖରେ 1500 ଅଛି। ଏମିତି ଆମେ 52,000 ଭୋଟ ସଂଗ୍ରହ କରିବୁ। ଆମେ ଯେଉଁ ପ୍ରତିନିଧିଟି ବାଛିବୁ, ତାକୁ ଭୋଟ ଦେବୁ। ଆଉ ଯେଉଁ ପ୍ରତିନିଧି ବିଧାୟକ ସଭା ଦେଲା ପରେ ଏମ୍ପି ଭୋଟଟି କାହାକୁ ଦେବୁ? କିନ୍ତୁ ଏମ୍ପିଙ୍କ ପାଖକୁ ଆମେ ଗଲା ପରେ ଏମ୍ପି ଆମ କଥା ଶୁଣିଲେ ନାହିଁ କି ଅଣଦେଖା କଲେ। ସେ ଆମକୁ ପଚାରୁନାହାନ୍ତି, ସେ ସବୁବେଳେ ଯାଉଛନ୍ତି। କିନ୍ତୁ ଆମେ ସେଇଟା କରୁନାହିଁ। ଆମେ ବିଧାନସଭା ଭୋଟଟା ଦେଇସାରିଲା, ଆମ ଲୋକଙ୍କୁ ଦେଇସାରିଲା ପରେ, ଆମେ ବିଧାନସଭାକୁ ଦେଲା ପରେ, ଆମେ ସେ ଭୋଟଟି ଅଲଗା ଲୋକସଭା ଲୋକସଭାରେ ମ୍ୟୁଚୁଆଲ୍ କରିକି ଆମେ ସେ ଭୋଟଟା ତାଙ୍କୁ ଦେବୁ।